ବାଟ ଖରାରେ ଚାଲିବା ଆଉ ଜଗାର ଏତେ ଭଲ ଦର୍ଶନ ଆମକୁ କେମିତି ମିଳିଲା, ଏସବୁ ଜାଣିବା ପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ତ ଆମର ଫାଇନାଲି ଟ୍ରେନ୍ ଆସିଯାଇଥିଲା। ତ ଆମେ ଟିକେଟ୍ କରିଥିଲୁ, ଆମେ ଫାଷ୍ଟ ପଳେଇଲୁ ଟ୍ରେନ୍ରେ ବସିବାକୁ। ତାପରେ ଯେହେତୁ ଆମେ ସକାଳୁ ଖାଲି ଚା ବିସ୍କୁଟ୍ ଖାଇଥିଲୁ, ଏଠି ଟିକେ ଝାଲ ମୁଢ଼ି ଆମେ ସବୁ ଖାଇଦେଉଥିଲୁ। ମୁଁ ଏଠି ମାମା କୋଳରେ ବସି ଖାଉଥିଲି, ବଟ୍ ମାମାକୁ ବି ଖୁଆଉଥିଲି। ତାପରେ ଏଠି ଫାଇନାଲି 4 ଘଣ୍ଟା ଟ୍ରାଭେଲ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ପୁରୀ ଷ୍ଟେସନରେ। ତ ଷ୍ଟେସନରେ ପହଞ୍ଚିକି ଏଇ ଛୋଟବେଳେ ମା' ମାନେ ଛୁଆମାନଙ୍କ ହାତ ଧରି ବାଟ ଚାଲନ୍ତି, ବଟ୍ ମୁଁ ଆଜି ମୋ ମାମା ମୋ ହାତ ଧରି ବାଟ ଚାଲୁଛି। ଦେନ୍ ବହୁତ ଜୋରେ ଖରା ହେଉଥିଲା। ସେଠି ଆମେ ବସିକି ଟିକେ ଆଗ ଥଣ୍ଡା ପିଇ ଦେଇଥିଲୁ ଗୋଟେ ସାଇଡ଼୍ରେ ଦୋକାନ ଦେଖିକି। ମୁହଁ ତ ପୁରା ସିଝି ଯାଇଥିଲା, ବହୁତ ମାତ୍ରାରେ ଖରା ହେଉଥିଲା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ମାଉସୀ ମା ମନ୍ଦିର ପାଖରେ, ଯେହେତୁ ଏବେ ଜଗା ତା ମାଉସୀ ମା ଘରେ ଅଛି। ତ ସେଠି ଫୋନ୍ ଫୋନ୍ କିଛି ଆଲାଉ ନଥିଲା। ଦେନ୍ ଆମେ ଫୋନ୍, ଚପଲ ଗୋଟେ ଜାଗାରେ ସବମିଟ୍ କରିକି ଆମେ ବାହାରି ଯାଇଥିଲୁ ମାଉସୀ ମା ମନ୍ଦିରକୁ ଦର୍ଶନ କରିବାକୁ। କଥାରେ କୁହନ୍ତିନି, ତା ଲୀଳା ଥିଲେ ସବୁ କିଛି ସମ୍ଭବ ହେଇପାରେ। ଲୋକ କାହିଁ ଦିନ 10ଟାରୁ ଠିଆ ହେଇଛନ୍ତି, ଏପର୍ଯ୍ୟନ୍ତ ତାକୁ ଦର୍ଶନ ମିଳିନି। ବଟ୍ ଆମକୁ ସେ କ'ଣ କୃପା କରିଛି ଆମେ ଜାଣିନୁ, ବଟ୍ ଆମର ଗୋଟେ ଘଣ୍ଟାରେ ଆମେ ତାର ଦର୍ଶନ କରିକି ଆସିଥିଲୁ। ଗୋଟେ ସୌଭାଗ୍ୟ କହିଲେ ଚଳେ। ଏଥର ମୁଁ କେବେ ବି ତା ରଥଯାତ୍ରା ଦେଖିନି ନା କେବେ ବି ଆଖିରେ ତାର ରଥ ଦେଖିନି। ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ସେ ତାର ସୁଯୋଗ ଦେଇଛି। ତ ବହୁତ କିଛି ଏଠି ଦର୍ଶନ କରିସାରିଲା ପରେ, ବୁଲାବୁଲି, ଭିଡ଼ିଓ ଭିଡ଼ିଓ କରିସାରିଲା ପରେ ମୁଁ ଏଠି ମୋ ପୁଅ ସହିତ ଟିକେ ଭିଡ଼ିଓ ବନାଉଥିଲି। ଦେନ୍ ଆମର ପଳେଇ ଆସିଥିଲା ଅବଢ଼ା ଖାଇବାକୁ। ସେ ଟିକେ ନାକୁ ହଉ କାହିଁକି, ସେ ଅବଢ଼ାରେ ଯେଉଁ ଶାନ୍ତି ଅଛି ସେଠି କେଉଁଠି ବି ନାହିଁ। ତ ଆମେ ସେଠୁ ଖାଇ ପିଇକି ମୁଁ ଯେଉଁଠି ବସିଥିଲି, ସେଇ ସାଇଡ଼୍ରୁ ମୋତେ ଏଇ ବହିଟା ମିଳିଥିଲା। ତ ମୁଁ ସେ ବହିଟା ନେଇକି ଆସିଥିଲି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।